ହେଉଛି ବିଜେଡି ବିବାଦ, ନା ରହୁଛି ଶୃଙ୍ଖଳା, ନା ରହୁଛି ନେତୃତ୍ୱକୁ ଡର। ବିଶେଷଜ୍ଞଙ୍କ କଥାରେ ତାଳ ମିଳାଇଲେ ଅମର। 20 ଜଣ ଲୋକସଭାକୁ ଗଲେ 2 ଜଣ ପାର୍ଲାମେଣ୍ଟ ସଭ୍ୟ ରାଜ୍ୟସଭାରୁ ମଧ୍ୟ ପରବର୍ତ୍ତୀରେ ବିଜେପିକୁ ଆସିଲେ, କାରଣ ଏ ଅବସ୍ଥାରେ ବିଜେପି ଲୋକଙ୍କ ସମର୍ଥନ ପାଉଛି। ଶାସନରୁ ଗଲା ପରେ ଶେଷ ହୋଇଯିବ କି ବିଜେଡି? ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ପୂର୍ବରୁ ନେତାଙ୍କୁ ଧମକାଇ ରଖିଥିଲେ ପାଣ୍ଡିଆନ କୁଟେ। ବିଜେଡିରେ ନାହିଁ ସବୁ କିଛି ଠିକ୍ଠାକ୍, ନେତାଙ୍କ ଭିତରେ ବିବାଦ ବଢ଼ୁଛି, ହେଲେ ଯିଏ ମୁହଁ ଖୋଲି କହୁଛି ତାକୁ ଦଳ ଦୂରେଇ ଦେଉଛି। ବିଜେଡିର ସଦସ୍ୟତା ନ ନେଇ ଦଳ ସହ ସବୁ ସମ୍ପର୍କ ଛିନ୍ନ କରିବା ପରେ ପୁଣି ଆଜି ବିଷୋଦ ଗାର କରିଛନ୍ତି ବଡ଼ଚଣା ପୂର୍ବତନ ବିଧାୟକ ଅମର ଶତପଥୀ। ବିଜେଡିକୁ ସଜାଡ଼ିବା ପାଇଁ ମୋର ମତ ସହ ବହୁ ବିଜେଡି ବନ୍ଧୁ ଏକମତ ଥିଲେ, ଏପରିକି ବାହାରେ ପରିପ୍ରକାଶ ନ କରିପାରିଲେ ବି ପ୍ରାଇଭେଟରେ ମୋ ସହ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ଅମର। ସେପଟେ ବିଜେଡି ଶାସନରୁ ଯିବା ପାଇଁ ପାଣ୍ଡିଆନ ହିଁ ଦାୟୀ, ଓ ଯେପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ବିଜେଡି ଆସିବ ନାହିଁ ବୋଲି କହିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ବହୁବନ୍ଧୁଙ୍କ ଇଚ୍ଛା ସେୟା ଯେ ପବ୍ଲିକଲି ଆସୁନାହାନ୍ତି, ସେ ମଧ୍ୟ ସେଇ ସମାନ ମତ କି ଦଳକୁ ସଜାଡ଼ିବା ପାଇଁ, କିନ୍ତୁ ଦଶ ଦଳକୁ ସଜାଡ଼ିବା ପାଇଁ ମୋର ଯେଉଁ ଉଦ୍ୟମ ଥିଲା ବା ମୋର ଯେଉଁ ବକ୍ତବ୍ୟ ଥିଲା ତାକୁ ଠିକଣା ଭାବରେ ଗ୍ରହଣ କରାଗଲା। କାଲି ଯେଉଁ ଆମର ଜଣେ ବନ୍ଧୁ ମୋର ଭଲ ଲିଡର, ତେଣୁ ସେ ଯାହା କହିଛନ୍ତି କିଏ ତ ଖରାପ ହୋଇନାହାନ୍ତି। ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ, କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ସେପଟେ ବିଜେଡିରେ ନେତାଙ୍କ ଭିତରେ ବୟାନବାଜି ଉଗ୍ର ରୂପ ନେବାରେ ଲାଗିଛି। କାରଣ ଦର୍ଶା ନୋଟିସ୍ର ଉତ୍ତର ଦେବା ପରେ ନା ନ ନେଇ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଟାର୍ଗେଟ୍ କରିଛନ୍ତି ଦୁଇ ବିଜେଡି କର୍ପୋରେଟର। ଉଭୟଙ୍କୁ କାରଣ ଦର୍ଶା ନୋଟିସ୍ କରିବାକୁ ଦାବି କରିଛନ୍ତି ଅମରେଶ ଓ ବିରଞ୍ଚି। ତେବେ ଅଭିଯୋଗର ସିଧା ଜବାବ ଦେଇନଥିଲେ ବି ହାଇକମାଣ୍ଡ ସବୁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଧାୟକ ଅନନ୍ତ ଜେନା। ଆମକୁ ଅତ୍ୟାଚାର କରିଛନ୍ତି ଓ ଦଳର ଯୁବପିଢ଼ିକୁ ଭାଙ୍ଗିବାକୁ ଚେଷ୍ଟା କରି ତାଙ୍କ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। 2-4 ବର୍ଷ ହେବ ଯେଉଁଭଳି ଆମକୁ ମାନସିକ ଯନ୍ତ୍ରଣା ଦେଉଛନ୍ତି, ଯେଉଁଭଳି ଅନାୟ ଅତ୍ୟାଚାର କରୁଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଶେଷ ତଥ୍ୟ ଦେଇ ଆମେ ସବୁ ଆଜି ଉତ୍ତର ରଖିଛୁ। ଆମର କୌଣସି ଦୋଷ ନାହିଁ, ଆମେ ଶୃଙ୍ଖଳିତ। ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି, ଆମ ଉତ୍ତର ମାଧ୍ୟମରେ ଆମର ପ୍ରଶ୍ନର ଉତ୍ତର ଯେଉଁ ରହିଛି, ସେ ଦୋଷାରୋପରେ ଯିଏ ଦୋଷୀ ତାକୁ ଆମର ଦଳ ନିଶ୍ଚିନ୍ତ ରୂପେ ବିଚାର କରି ତାଙ୍କୁ ବି ଦଣ୍ଡ ଦେବା ଆବଶ୍ୟକ ଅଛି। ନିର୍ଦ୍ଦୋଷକୁ ଯେମିତି ସୋକଜ ନୋଟିସ୍ କରାଯାଉଛି, ଦୋଷୀକୁ ବି ସେମିତି ଦେବା କଥା। ଦଳର ହାଇକମାଣ୍ଡ କ'ଣ କାହାକୁ କ'ଣ ପାଇଁ କାହିଁ ଇଏ କରିଛନ୍ତି, ଦଳର ହାଇକମାଣ୍ଡ ସେଇଟା ଇଏ କରେ, କାରଣ ଆମର ଦଳର ଯିଏ ସର୍ବୋଚ୍ଚ ନେତା ଆମେ ସବୁବେଳେ ତାଙ୍କୁ ମାନିଛୁ ଏବଂ ସବୁବେଳେ ତାଙ୍କୁ ମାନ୍ୟତା ଦେଇଛୁ, ଏବଂ ଆଜି ମଧ୍ୟ ସେୟା ମଧ୍ୟ ସେ କ'ଣ ପାଇଁ କାହିଁ ମାଗିଛନ୍ତି କ'ଣ ନାହିଁ ସେ ଦଳର ହାଇକମାଣ୍ଡ ସେଇଟା ଜାଣି। ପୂର୍ବରୁ ପାଣ୍ଡିଆନଙ୍କ ହାତରେ ଥିଲା ବିଜେଡିର ସବୁ କମାଣ୍ଡ, ଏପରିକି ତୃତୀୟ ମହଲାରୁ ପାଣ୍ଡିଆନ ଓ କୁଟେ ନେତାଙ୍କୁ ଧମକାଉଥିବା ଅଭିଯୋଗ ହେଉଥିଲା। ଏବେ ନେତାଙ୍କ ବୟାନବାଜି ଉଗ୍ର ରୂପ ନେଉଥିବା ବେଳେ ସୁପ୍ରିମୋଙ୍କ ହାତରୁ କମାଣ୍ଡ ଖସୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।